ତିନି ଆଠ ଦୁଇହଜାର ବାଇଶ ମଧୁର ସନ୍ତାନମାନେ ବାବାଙ୍କର ସ୍ମୃତି ସେତେବେଳେ ସ୍ଥାୟୀ ରହିପାରିବ ଯେତେବେଳେ ବୁଦ୍ଧିରେ ଜ୍ଞାନ ଥିବ ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା ଆତ୍ମିକ ଯାତ୍ରା କରିବାକୁ ହେବ ଏବଂ କରାଇବାକୁ ହେବ ପ୍ରଶ୍ନ ଈଶ୍ୱର ତ ନିଜେ ଦାତା ପୁଣି ବି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିବାର ପ୍ରଥା କାହିଁକି ଚଳିଆସୁଛି ଉତ୍ତର କାହିଁକିନା ଈଶ୍ୱରଙ୍କୁ ନିଜର ଉତ୍ତରାଧିକାରୀ କରିଥାନ୍ତି ଭାବନ୍ତି ଏହାର ପ୍ରତିଦାନ ସିଏ ପରବର୍ତ୍ତୀ ଜନ୍ମରେ ଦେବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେବା ଅର୍ଥ ତାଙ୍କୁ ନିଜର ସନ୍ତାନ କରିଦେବା ଭକ୍ତି ମାର୍ଗରେ ମଧ୍ୟ ତାଙ୍କୁ ସନ୍ତାନ କରୁଛ ଅର୍ଥାତ୍ ସବୁକିଛି ସମର୍ପଣ କରୁଛ ସେଥିପାଇଁ ଥରେ ମାତ୍ର ସମର୍ପିତ ହେବାର ପ୍ରତିଦାନରେ ସେ ଏକୋଇଶ ଜନ୍ମ ପର୍ଯ୍ୟନ୍ତ ସମର୍ପିତ ହେଉଛନ୍ତି ତୁମେମାନେ କଉଡ଼ି ଅର୍ଥାତ୍ ମୂଲ୍ୟହୀନ ବସ୍ତୁ ଆଣିଦେଉଛ ବାବାଙ୍କଠାରୁ ହୀରା ନେଇଯାଉଛ ଏହି କଥା ଉପରେ ସୁତା ମାର ଉଦାହରଣ ରହିଛି ଓମ୍ ଶାନ୍ତି ବାବା ଯେତେବେଳେ ପିଲାମାନଙ୍କୁ ସନ୍ତାନ କହି ସମ୍ବୋଧନ କରୁଛନ୍ତି ତେବେ ବୁଝିବା ଦରକାର ଯେ ଆମ ଆତ୍ମାମାନଙ୍କୁ ବାବା ଆସି ବୁଝାଉଛନ୍ତି ଆମମାନଙ୍କୁ ଏବେ ଆତ୍ମାଭିମାନୀ ହେବାକୁ ପଡ଼ିବ

কিন্তু অপবিত্র পতিতা আত্মা মানে ঘরকু যাই পারিবে নাহি কেহি জনে বি যাই পারিবে নাহি কারণ এহা ড্রামা আটে জেতে বেড়ে সেঠারু সবু আত্মা এঠাকু চালি আসিবে সেতে যাই এঠারু ফেরিবাকু লাগিবে একথা তো এবে তুমি মানে জানিছো যে বাবা আমাকু আত্মিক যাত্রা শিখাউ ছন্দি কহু ছন্দি হে আত্মা মানে এবে বাবাঙ্কু মনে পকাইবার যাত্রা করিবাকু হেব জন্ম জন্মান্তর তুমি মানে শারীরিক যাত্রা মান করে আসিছ এবে এহা তোমার আত্মিক যাত্রা গলা গলাপরে আও এই মৃত্যু লোক অর্থাৎ এই পুরোনা দুনিয়া ফেরব না মনুষ্য মানে তীর্থযাত্রা কু যাই ফাঁকা তাহলে শারীরিক দেহ অভিমানী মান যাত্রা এহা আত্মিক যাত্রা ଏହି ଯାତ୍ରା ଅବିନାଶୀ ପିତାଙ୍କ ବ୍ୟତୀତ କେହି ଶିଖାଇ ପାରିବେ ନାହିଁ ତୁମମାନଙ୍କୁ ଏବେ ବାବାଙ୍କର ଶ୍ରୀମତରେ ହିଁ ଚାଲିବାକୁ ହେବ ତେବେ ଯୋଗର ଯାତ୍ରା ଉପରେ ହିଁ ସବୁ କଥା ନିର୍ଭର କରୁଛି ଯେଉଁ ସନ୍ତାନମାନେ ଯେତେ ମନେ ପକାଉଛନ୍ତି କିନ୍ତୁ ସେହିମାନଙ୍କର ଯୋଗ ସ୍ଥାୟୀ ରହିବ ଯାହାଙ୍କୁ କିଛି ନା କିଛି ଜ୍ଞାନ ଜଣାଅଛି ଚରାଅଶୀ ଜନ୍ମର ଚକ୍ର ମଧ୍ୟ ଜ୍ଞାନ ରହିଛି ନା ଏବେ ଆମର ଚଉରାଅଶୀ ଜନ୍ମ ଶେଷ ହେଲା ଏହା ହେଉଛି ଚରାଅଶୀ ଜନ୍ମର ଚକ୍ର ବା ଯାତ୍ରା ଏହାକୁ କୁହାଯାଉଛି ଆବାଗମନର ଯାତ୍ରା ଅର୍ଥାତ୍ ଉପରୁ ଆସି ଏଠାରେ ଅଭିନୟ କରିବା ଏବଂ ପୁନର୍ବାର ଫେରିବା ଆବାଗମନ ତ ସମସ୍ତଙ୍କର ଲାଗି ରହିଛି ଆସିବା ଏବଂ ଫେରିବା ଜନ୍ମ ନେବା ଏବଂ ଶରୀର ଛାଡ଼ିବା ଏହାକୁ ଆବାଗମନ କୁହାଯାଉଛି ବର୍ତ୍ତମାନ ତୁମେମାନେ ଏହି ଦୁଃଖଧାମର ଆବାଗମନ ଚକ୍ରରୁ ମୁକ୍ତ ହୋଇ ଚାଲିଛ ଏହା ହେଉଛି ଦୁଃଖଧାମ ଏବେ ତୁମର ଜନ୍ମ ମରଣ ସବୁ ଅମର ଲୋକରେ ହେବ ଯାହା ପାଇଁ ତୁମେମାନେ ଅମରନାଥ ବାପାଙ୍କ ନିକଟକୁ ପୁରୁଷାର୍ଥ କରିବା ପାଇଁ ଆସିଛ ତୁମେ ସମସ୍ତେ ପାର୍ବତୀ ଅଟ ଅମରନାଥଙ୍କ ପାଖରେ ଅମର କଥା ଶୁଣୁଛ ଯିଏକି ସଦାସର୍ବଦା ଅମର ଅଟନ୍ତି কিন্তু তুমি মানে সদা পাই অমর নুহে তুমি মানে তো জন্ম মরণর চক্রে আসুছ এবে তুমর চক্র নরক দুনিয়া অমুক মুক্ত করে তুমর আবাগমন স্বর্গ দুনিয়া করতে সেখানে তুমার কৌশি দুঃখ হেউছি তুমার অন্তিম জন্ম তুমি মানে এই আখিরে চলিব কিপর বিনাশ হব যেউ ବୃଥା ଚେଷ୍ଟା କରୁଛନ୍ତି ଯେ ଲଢ଼େଇ ନ ହେଉ ବା ବମ୍ଗୁଡ଼ିକ ନେଇ ସମୁଦ୍ରରେ ପକାଇ ଦିଅ ତେବେ ବିଚାର ଜାଣିନାହାନ୍ତି କିନ୍ତୁ କହିଚାଲିଛନ୍ତି କିନ୍ତୁ ଏବେ ଏହି ଦୁନିଆର ସମୟ ସମାପ୍ତ ହୋଇଗଲାଣି ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ କିନ୍ତୁ ଦୁନିଆବାଲା ଭାବୁଛନ୍ତି ଯେ ଏବେ ତ କଳିଯୁଗ ଆରମ୍ଭ ହେଲା ଆହୁରି ଚାଳିଶ ହଜାର ବର୍ଷ ପରେ ଯାଇ ସଙ୍ଗମ ଯୁଗ ଆସିବ ଏହି କଥା ମଧ୍ୟ ଶାସ୍ତ୍ରରୁ ବାହାରିଛି ବାବା କହୁଛନ୍ତି ତୁମେମାନେ ଯାହା ସବୁ ବେଦଶାସ୍ତ୍ର ଆଦି ପଢ଼ୁଛ ବା ଜନ୍ମ ଜନ୍ମାନ୍ତର ଦାନ ପୁଣ୍ୟ ଆଦି କରି ଆସିଛ ତାହା ସବୁ ହେଲା ଭକ୍ତି ମାର୍ଗ ତୁମେମାନେ ଜାଣୁଛ ଯେ ଆମେ ପ୍ରଥମେ ବ୍ରାହ୍ମଣ ତାପରେ ଦେବତା ହେଉଛୁ ବ୍ରାହ୍ମଣ ବର୍ଣ୍ଣ ହେଲା ସବୁଠାରୁ ଉଚ୍ଚ ଏହା ତ ବାସ୍ତବ କଥା ବ୍ରାହ୍ମଣ ହେବା ବିନା କେହି ଦେବତା ବର୍ଣ୍ଣରେ ଆସିପାରିବେ ନାହିଁ ତୁମେମାନେ ନିଶ୍ଚୟ କରୁଛ ଯେ ଆମେ ବ୍ରାହ୍ମାଙ୍କର ସନ୍ତାନ ଶିବ ବାବାଙ୍କ ଠାରୁ ଦୈବୀ ରାଜ୍ୟ ପ୍ରାପ୍ତ କରୁଛୁ ଏବେ ତୁମର ପୁରୁଷାର୍ଥ ଚାଲିଛି ଦୌଡ଼ିବାକୁ ମଧ୍ୟ ପଡ଼ୁଛି ନିଜେ ଭଲ ଭାବରେ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ ଯାହାଦ୍ୱାରା ସେମାନେ ମଧ୍ୟ ସ୍ୱର୍ଗର ସୁଖ ଦେଖିପାରିବେ କୃଷ୍ଣ ପୁରୀକୁ ତ ସମସ୍ତେ ମନେ ପକାଉଛନ୍ତି ଶ୍ରୀରାମକୁ ଛୋଟ ଅବସ୍ଥାରେ ଝୁଲଣା ଆଦିରେ ଝୁଲାଇ ନଥାନ୍ତି ଶ୍ରୀକୃଷ୍ଣଙ୍କୁ ତ ବହୁତ ଭଲ ପାଉଛନ୍ତି କିନ୍ତୁ ଅନ୍ଧ ଭାବରେ श्रीराम को छोटो अवस्था झुलना आजले झुलै न श्री को त बहुत भल पाँच अन्ध भावे काहीँक न कि जाँदा बाबा बुझाउँदै वर्तमान समय सारा सृष्टि तम प्रधान हो हुन्छ भारत बहुत सुन्दर सुवर्ण जुग ठाला ए कलियुगरे तुमेन्ट कलियुगर अछ ए सुवर्ण जीवा को, को हे ବାବା ପଣିଆର କାମ ମଧ୍ୟ କରୁଛନ୍ତି ତୁମ ଆତ୍ମାରେ ଯେଉଁ ସବୁ ଲୁହା ଏବଂ ତମ୍ବାର ଖାଦ ମିଶିଯାଇଥିଲା ସେସବୁକୁ ବାହାର କରାଯାଉଛି ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ନକଲି ହୋଇଯାଇଛି ଏବେ ତୁମକୁ ପୁନର୍ବାର ସଚ୍ଚା ସୁନା ହେବାକୁ ପଡ଼ିବ ସେହି ସୁନାରେ ମଧ୍ୟ ବହୁତ ଖାଦ୍ୟ ମିଶାଇବା ଦ୍ୱାରା ତାହା ଏକଦମ୍ ପଡ଼ିଆ ସୁନା ହୋଇଯାଇଛି ତୁମ ଆତ୍ମାରେ ବର୍ତ୍ତମାନ ଏକଦମ୍ ଅଳ୍ପ ସୁନା ରହିଛି ତେଣୁ ଗହଣା ଅର୍ଥାତ୍ ଶରୀର ମଧ୍ୟ ପୁରୁଣା ହୋଇଯାଇଛି ଯାହାକୁ ଦୁଇ କ୍ୟାରେଟ ସୁନା କୁହାଯିବ ତେଣୁ ବାବା ଆସି ଶ୍ରୀମତ ଦେଉଛନ୍ତି ଭାରତ ବାସ୍ତବରେ ସ୍ୱର୍ଗ ଥିଲା ଅନ୍ୟ କୌଣସି ଧର୍ମର ରାଜ୍ୟ ନଥିଲା ପୁଣି ସେହି ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିବାକୁ ହେବ କିନ୍ତୁ ମାୟା କରିବାକୁ ଦେଉନାହିଁ ମାୟା ତୁମକୁ ବହୁତ ବିରୋଧ କରୁଛି ଯୁଦ୍ଧ କ୍ଷେତ୍ରରେ ତୁମକୁ ହରାଇ ଦେଉଛି ଚାଲୁ ଚାଲୁ କେହି କେହି ତୁଫାନର ସମ୍ମୁଖୀନ ହୋଇଯାଉଛନ୍ତି କାମ ବିକାରର ବଶବର୍ତ୍ତୀ ହୋଇ ଏକଦମ କଳା ମୁହଁ କରିଦେଉଛନ୍ତି ବାବା କହୁଛନ୍ତି ଏବେ ମୁଁ ତୁମର ଗୋରା ମୁହଁ କରୁଛି ତୁମେ ଆଉ ବିକାରରେ ଯାଇ ନିଜର କଳା ମୁହଁ କର ନାହିଁ ଯୋଗ ଦ୍ୱାରା ନିଜର ଅବସ୍ଥାକୁ ଶୁଦ୍ଧ ପବିତ୍ର କର ଶୁଦ୍ଧ କରିବା ଦ୍ୱାରା ସାରା ଖାଦ୍ୟ ବାହାରିଯିବ ସେଥିପାଇଁ ଯୋଗ ବଟିରେ ରହିବାକୁ ହେବ ବଣିଆମାନେ ଏହିସବୁ କଥାକୁ ତ ଭଲ ଭାବରେ ବୁଝିପାରିବେ ନିଆଁରେ ପଡ଼ିବା ଦ୍ୱାରା ହିଁ ସୁନାର ଖାଦ ବାହାରିଥାଏ ତାପରେ ସେହି ସୁନାର ମୁଣ୍ଡା ତିଆରି ହୋଇଯାଏ ବାବା କହୁଛନ୍ତି ଯେତେ ଯେତେ ତୁମେମାନେ ମୋତେ ସ୍ମରଣ କରିଚାଲିବ ସେତେ ସେତେ ଶୁଦ୍ଧ ହେବାକୁ ଲାଗିବ ବାବା ତ ଶ୍ରୀମତ ହିଁ ଦେବେ ଆଉ କ'ଣ କରିପାରିବେ କହୁଛନ୍ତି ବାବା କୃପା କର ତେବେ ବାବା କୃପା କ'ଣ କରିବେ ବାବା ତ କହୁଛନ୍ତି ଯୋଗଯୁକ୍ତ ହୋଇ ରୁହ ତେବେ ଖାଦ୍ୟ ବାହାରିଯିବ ତେଣୁ ଯୋଗଯୁକ୍ତ ହୋଇ ରହିବ ନା କୃପା ଆଶୀର୍ବାଦ ମାଗିବ ଏଥିରେ ତ ପ୍ରତ୍ୟେକଙ୍କୁ ନିଜ ପାଇଁ ମେହନତ କରିବାକୁ ହେବ ବାବା କହୁଛନ୍ତି ରୁହାନୀ ସନ୍ତାନମାନେ ଏହି ଯାତ୍ରାରେ ଥକିଯାଅ ନାହିଁ ବାରମ୍ବାର ବାବାଙ୍କୁ ଭୁଲି ଯାଉ ନାହିଁ ଯେତିକି ସମୟ ତୁମେମାନେ ଯୋଗଯୁକ୍ତ ହୋଇ ରହୁଛ ସେତିକି ସମୟ ଯେପରି ତୁମେ ଭଟିରେ ଅଛ ଯଦି ଯୋଗ କରୁନାହ ତେବେ ଭଟିରେ ନା ତୁମ ଦ୍ୱାରା ଆହୁରି ବିକର୍ମ ହେଉଛି ଏବଂ ପୁରୁଣା ବିକର୍ମ ସହିତ ମିଶିଯାଉଛି ଯାହାଦ୍ୱାରା ତୁମେ ଆହୁରି କଳା ହୋଇଯାଉଛ ପରିଶ୍ରମ କରି ଗୋରା ହୋଇ ପୁଣି କଳା ହେଉଛ ଏମିତି ବି ପଚାଶ ପ୍ରତିଶତ କଳା ଥିଲ ଏବେ ପୁଣି ଶହେ ପ୍ରତିଶତ କଳା ଅର୍ଥାତ୍ ପତିତ ହୋଇଯାଉଛ କାମ ବିକାର ହିଁ ତୁମକୁ କଳା କରିଦେଇଛି ତାହା ହେଲା କାମ ଚିତା ଏହା ହେଉଛି ଜ୍ଞାନ ଚିତା ମୁଖ୍ୟ ହେଲା କାମ ବିକାରର କଥା ଏଥିପାଇଁ ହିଁ ଘରେ ଝଗଡ଼ା ହେଉଛି କୁମାରୀମାନଙ୍କୁ ମଧ୍ୟ କୁହାଯାଉଛି ଯେ ଏବେ ତୁମେମାନେ ପବିତ୍ର ଅଛ ତେଣୁ ଭଲ ଅଛ ନା କୁମାରୀମାନଙ୍କର ପାଦ ତଳେ ସମସ୍ତେ ପଡ଼ନ୍ତି କାରଣ ପବିତ୍ର ଅଟନ୍ତି ତୁମେମାନେ ସବୁ ବ୍ରହ୍ମାକୁମାରୀ ଅଟନା ତୁମେ ବ୍ରହ୍ମାକୁମାରୀମାନେ ହିଁ ଭାରତକୁ ସ୍ୱର୍ଗରେ ପରିଣତ କରୁଛ ତେଣୁ ତୁମର ସ୍ମାରକୀ ଭକ୍ତି ମାର୍ଗରେ ପୂଜିତ ହୋଇ ଆସୁଛି କୁମାରୀମାନଙ୍କୁ ବହୁତ ମାନ ଦେଇଥାନ୍ତି ବ୍ରହ୍ମାକୁମାରୀମାନେ ମଧ୍ୟ ଅଛନ୍ତି କିନ୍ତୁ ମାତୃଶକ୍ତିଙ୍କର ସଂଖ୍ୟା ଅଧିକ ବାବା ନିଜେ ଆସି କହୁଛନ୍ତି ବନ୍ଦେ ମାତରମ୍ ତୁମେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରୁଛ ଭକ୍ତି ମାର୍ଗରେ ତୁମେ ଈଶ୍ୱରଙ୍କୁ କାହିଁକି ଦାନ ଦେଉଛ ପିତା ତ ସନ୍ତାନମାନଙ୍କୁ ଦେଇଥାନ୍ତି ନା ତେବେ ତୁମେମାନେ ଈଶ୍ୱରଙ୍କୁ ଦାନ କାହିଁକି ଦେଉଛ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦାନ କରିଥାନ୍ତି କୃଷ୍ଣଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି କୃଷ୍ଣ ତୁମର କ'ଣ ହୁଅନ୍ତି ଯାହାକି ତୁମେ ତାଙ୍କୁ ଦାନ ଦେଉଛ କୌଣସି କାରଣ ଥିବା ଦରକାର ନା କୃଷ୍ଣ ତ ଗରିବ ନୁହନ୍ତି ପୁଣି ବି କହୁଛନ୍ତି ଈଶ୍ୱରଙ୍କ ଅର୍ଥେ କୃଷ୍ଣଙ୍କ ଅର୍ଥେ ତ ହୋଇପାରିବ ନାହିଁ ସିଏ ତ ସତ୍ୟଯୁଗର ରାଜକୁମାର ଅଟନ୍ତି ବାବା ବୁଝାଉଛନ୍ତି ଯେ ମୁଁ ସମସ୍ତଙ୍କର ମନୋକାମନା ପୂରଣ କରିଥାଏ କୃଷ୍ଣ ତ ମନୋକାମନା ସବୁ ପୂରଣ କରିପାରିବେ ନାହିଁ ସେମାନେ ତ କୃଷ୍ଣଙ୍କୁ ଈଶ୍ୱର ମନେକରି କୃଷ୍ଣ ଅର୍ପଣ କହିଥାନ୍ତି ବାସ୍ତବରେ ଫଳ ମୁଁ ହିଁ ଦେଇଥାଏ ଭକ୍ତି ମାର୍ଗରେ ସବୁ କଥା ବୁଝାଇ ଦିଆଯାଉଛି ଯେହେତୁ ତୁମେ ଶିବ ବାବାଙ୍କୁ ଦେଉଛ ତେଣୁ ନିଶ୍ଚିତ ସିଏ ତୁମର ସନ୍ତାନ ହେଲେ ନା ଭକ୍ତି ମାର୍ଗରେ ମଧ୍ୟ ସନ୍ତାନ ଅଟନ୍ତି ଏବଂ ବର୍ତ୍ତମାନ ମଧ୍ୟ ସନ୍ତାନ ଅଟନ୍ତି ଭକ୍ତି ମାର୍ଗରେ ମଧ୍ୟ ଅଳ୍ପ କାଳ ପାଇଁ ଫଳ ମିଳିଯାଇଥାଏ ଏବେ ତ ସିଧାସଳଖ ଦାନ କରୁଛ ସେଥିପାଇଁ ତୁମକୁ ଏକୋଇଶ ଜନ୍ମ ପାଇଁ ବର୍ଷା ମିଳୁଛି ଏଠାରେ ତ ପୁରା ସମର୍ପିତ ହେବାକୁ ପଡ଼ିବ ତୁମେ ଯଦି ଥରେ ସମର୍ପଣ ହେଉଛ ତେବେ ବାବା ଏକୋଇଶ ଥର ସମର୍ପିତ ହେଉଛନ୍ତି ତୁମେମାନେ ବାବାଙ୍କଠାରୁ ହୀରା ନେବା ପାଇଁ ଏବେ କଉଡ଼ି ଦେଉଛ ମନ ଭିତରେ ଭାବୁଛ ଆମେ ଚାଉଳ ମୁଠା ଶିବ ବାବାଙ୍କ ଭଣ୍ଡାରରେ ପକାଉଛୁ सुधा कथा वर्तमान रोटी सीबा बाबा तुम्हारा कौन हिबे जहाँ कि तुम्हें दान कुदाना दे उच्च जॉडी से तुम्हारा शंता हेले तेbe तुम्हें बड़ा हेलना बापू छो जॉडी आमे एक गुणा गुना दे बु गुणा लक्ष्य गुना देला वाला दाता से जाने ही अटंती साधु मने तुम्हाको किसी भी तियंती नह ଭକ୍ତି ମାର୍ଗରେ ମଧ୍ୟ ମୁହିଁ ଦେଇଥାଏ ସେଥିପାଇଁ ବାବା ପଚାରିଥାନ୍ତି ତୁମର କେତେଜଣ ସନ୍ତାନ ତେବେ ଏହାକୁ କେହି କେହି ବୁଝିଯାଇଥାନ୍ତି ଆଉ କେହି ବୁଝିପାରନ୍ତି ନାହିଁ ଏବେ ତୁମେମାନେ ଜାଣୁଛ ଯେ ଆମେ ଶିବ ବାବାଙ୍କ ଉପରେ ବଳି ଚଢ଼ୁଛୁ ଆମର ଶରୀର ମନ ଧନ ସବୁକିଛି ତାଙ୍କର ସିଏ ଆମକୁ ଏକୋଇଶ ଜନ୍ମ ପାଇଁ ସମ୍ପତ୍ତି ଦେବେ

ଆଉ କେହି ନାହାନ୍ତି ତୁମମାନଙ୍କୁ କେତେ କଥା ସବୁ ବୁଝାଇ ଦିଆଯାଉଛି ସମସ୍ତେ ତ ଏକା ଭଳି ବୁଝାଇ ପାରିବେ ନାହିଁ ଶେଷ ବେଳକୁ ବାହାରିବେ ସେତେବେଳେ ତୁମ ଭିତରେ ଶକ୍ତି ମଧ୍ୟ ଥିବ ତେଣୁ ତୁମଠାରୁ ଜ୍ଞାନ ଶୁଣିବା ମାତ୍ରକେ ବାବାଙ୍କ ଉପରେ ନିଶ୍ଚୟ ହୋଇଯିବେ ଯାହାର ନିଶ୍ଚୟ ହୋଇଯିବ ଯେ ବାବା ଆସି ଆମକୁ ଏକୋଇଶ ଜନ୍ମ ପାଇଁ ସରକାର ମାଲିକ କରୁଛନ୍ତି তেম সে গোটি সেকেন্ড পা ছাডিবে নাহি। এই বাবা অর্থাৎ ব্রহ্মা নিজের অনুভব না। ইয়ে তো হীরা ব্যবসায়ী লে হঠাৎ কণ হয়ে গলা বা দেখলে বাবা দ্বারা স্বর্গর রাজ্ব মেড়ছে বিনাশর সাখাৎকার করলে সাক্ষাৎকার সা তেম নিজকু কহিলে এই সবু মায়ার গোলামগি ছাড়া হব ସାକ୍ଷାତକାର ତ ହେଲା କିନ୍ତୁ ଜ୍ଞାନ କିଛି ବି ନଥିଲା ବାସମତୀ ରାଜତ୍ୱ ମିଳିବ ଦେଖୁଛ ବାବା ସ୍ୱର୍ଗର ରାଜତ୍ୱ ଦେବା ପାଇଁ ଆସିଛନ୍ତି ତେବେ ତୁରନ୍ତ ତାଙ୍କର ହୋଇଯିବା ଦରକାର ନା ବାବା ଏସବୁ ଆପଣଙ୍କର ଅଟେ ଆପଣଙ୍କର କାର୍ଯ୍ୟରେ ଲାଗିଗଲା ବାବା ମଧ୍ୟ ସବୁକିଛି ଏହି ମାତାମାନଙ୍କ ହାତରେ ଦେଇଦେଲେ ମାତାମାନଙ୍କର କମିଟି ତିଆରି କଲେ ଏବଂ ତାଙ୍କ ନାମରେ ସବୁ ସମ୍ପତ୍ତି ଦେଇଦେଲେ

ବାବା ଅନେକ ଥର ଏହି ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ସ୍ଥାପନ କରିଥିବେ ଯଦି ଏପରି କଥା ତେବେ କାହିଁକି କରିବା ବାବାଙ୍କଠାରୁ ତ ମୁଁ ଏକୋଇଶ ଜନ୍ମର ସମ୍ପତ୍ତି ନିଶ୍ଚିତ ନେବି ବାବା ତ ଘର ଦ୍ୱାର ଛଡ଼ାଉ ନାହାନ୍ତି ସେମାନଙ୍କର ଦାୟିତ୍ୱ ଭଲ ଭାବରେ ନିଅ କେବଳ ବାବାଙ୍କୁ ମନେ ପକାଅ ଭିତରେ ନିଶା ରହିବା ଦରକାର ଯେ ମୁଁ ବାବାଙ୍କର ହୋଇଯାଇଛି ବାବାଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି ବାବା ଅମୁଙ୍କ ବହୁତ ଭଲ ନିଶ୍ଚୟ ବୁଦ୍ଧି ବୁଦ୍ଧିମାନ ସନ୍ତାନ ଅଟନ୍ତି ବହୁତଙ୍କୁ ଜ୍ଞାନ ବୁଝାଉଛନ୍ତି ତାଙ୍କୁ ନିଶ୍ଚୟ ବୁଦ୍ଧି ହେଲେ କ'ଣ ହେବ ବାବାଙ୍କ ପାଖକୁ ତ ଆସୁନାହାନ୍ତି ବାବାଙ୍କ ସାଥିରେ ତ ମିଶିଲେ ନାହିଁ ଯଦି ମରିଯିବେ ତେବେ ବାବାଙ୍କଠାରୁ ବର୍ଷା କିପରି ମିଳିବ ଏଠାରେ ତ ବାବାଙ୍କର କୋଳକୁ ଯିବାକୁ ପଡ଼ିବ ନା ଅର୍ଥାତ୍ ବାବାଙ୍କର ସନ୍ତାନ ହେବାକୁ ପଡ଼ିବ ନା ଯଦି ନିଶ୍ଚୟ ହେଲା ଆଉ ଶରୀର ଛାଡ଼ିଦେଲ ପୁରୁଷାର୍ଥ କିଛି ବି କରିପାରିଲ ନାହିଁ କଳିଯୁଗରୁ ସୁବର୍ଣ୍ଣ ଯୁଗୀ ନ ହେଲେ ତେବେ ସାଧାରଣ ପ୍ରଜାରେ ଜନ୍ମ ନେଇଯିବ ଯଦି ସନ୍ତାନ ହୋଇ ଭଲ ଭାବରେ ମଜବୁତ ହୋଇ ତାପରେ ଶରୀର ଛାଡ଼ିଲ ତେବେ ଉତ୍ତରାଧିକାରୀ ଅର୍ଥାତ୍ ରାଜା ହୋଇଯିବ ୱାରିସ୍ ହେବାରେ କ'ଣ କିଛି ମେହନତ ଲାଗୁଛି କି କେହି ତ ସୂର୍ଯ୍ୟବଂଶୀ ରାଜ୍ୟପଦ ପ୍ରାପ୍ତ କରୁଛନ୍ତି ଆଉ କେହି ସେବା କରି କରି ଶେଷବେଳକୁ ଅର୍ଥାତ୍ ତ୍ରେତାର ଶେଷ ସମୟରେ ଗୋଟିଏ ଜନ୍ମ ପାଇଁ ରାଜ ମୁକୁଟ ପିନ୍ଧିବେ ତାକୁ କ'ଣ ସୁଖ କୁହାଯିବ ରାଜତ୍ୱ କରିବାର ସୁଖ ତ ପ୍ରଥମରୁ ହିଁ ମିଳିଥାଏ ତାପରେ କଳା କମି କମି ଯାଇଥାଏ ପିଲାମାନଙ୍କୁ ତ ପୁରୁଷାର୍ଥ କରି ମା' ବାପାଙ୍କୁ ଅନୁକରଣ କରିବାକୁ ହେବ ମମା ବାବାଙ୍କର ଆସନରେ ବସିବାର ଯୋଗ୍ୟୁ ହାର୍ଟଫେଲ ଅର୍ଥା ଦୁର୍ବଳ କାହିଁକି ହୋଇଯାଉଛ ପୁରୁଷାର୍ଥ କରି ଅନୁକରଣ କରଶୀ ରାଜଗତିର ମାଲିକ ହୁଅ ସ୍ୱର୍ଗରେ ଯୁଗରେ ଜନ୍ମ ନିଅନ ହୋଇଯାଉଛ ତେଣୁ ଚନ୍ଦ୍ରବଂଶୀକୁ ଚାଲିଯାଉଛ ଦୁଇ କଳା କମ୍ ହୋଇଯାଉଛି ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ବାବାଙ୍କଠାରୁ ଆଶୀର୍ବାଦ ମାଗିବା ପରିବର୍ତ୍ତେ যোগ যাত্রারে তৎপর রহিবার অছি আত্মিক যাত্রা করিবারে কেবে হেলে জিবার নাহি দুই নম্বর শিব বাবাଙ୍କୁ নিজର ওয়ারিস করি তাଙ୍କ উপরে পুরা পুরা সমর্পিত হই জিবার অছি মা বাবা অর্থাৎ ব্রহ্মা বাবা এবং মমাଙ୍କୁ অনুকরণ করিবার অছি 21 জন্মର রাজত্বର সুখ ভোগ করিবার অছি বরদান ନିମିତ ଭାବନାର ଅଭ୍ୟାସ ଦ୍ୱାରା ନିଜର ଏବଂ ସମସ୍ତଙ୍କର ପ୍ରଗତି କରୁଥିବା ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ଏବଂ ପ୍ୟାରା ଅର୍ଥାତ୍ ପ୍ରିୟ ହୁଅ ନିଜ ନିମିତ ହେବାର ପାଠ ସର୍ବଦା ନ୍ୟାରା ଏବଂ ପ୍ୟାରା କରିଦିଏ ଯଦି ନିମିତ୍ ଭାବନାର ଅଭ୍ୟାସ ସ୍ୱତଃ ଏବଂ ସହଜ ଅଟେ ତେବେ ସର୍ବଦା ପ୍ରତିପାତରେ ନିଜର ତଥା ସମସ୍ତଙ୍କର ପ୍ରଗତି ହୋଇ ଚାଲିବ ସେହିଭଳି ଆତ୍ମାମାନଙ୍କର ପାଦ ଥରଣୀ ଉପରେ ନୁହେଁ କିନ୍ତୁ ସର୍ବଦା ମଞ୍ଚ ଉପରେ ରହିଥାଏ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ସ୍ୱରୂପରେ ସର୍ବଦା ଏହି ସ୍ମୃତି ରହିଥାଏ ଯେ ବିଶ୍ୱ ସମ୍ମୁଖରେ ଆମେମାନେ ପତିଙ୍କ ସମାନ ହେବାର ଦୃଷ୍ଟାନ୍ତ ଅଟୁ ସ୍ଲୋଗାନ ତୁମେମାନେ ସୁଖଦାତାଙ୍କର ସନ୍ତାନ ତେଣୁ ସର୍ବଦା ସୁଖର ଝୁଲୁଣାରେ ଝୁଲୁଥାଅ दुःखर प्रभाव आसनाही ओम शाली